ଆମର ରିଜନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ଆଇ ସିଏମ୍ଆର୍ର ପରିସରରେ ଏକ ୱେବିନାର ଅନୁଷ୍ଠିତ ହୋଇଛି ଯାହାର ବିଷୟବସ୍ତୁ ହେଉଛି ଏପିଡେମିକ୍ ଭର୍ସେସ୍ ପାଣ୍ଡେମିକ୍ ୱାନ୍ ହେଲ୍ଥ ପଜିଟିଭ୍ ଆପଣମାନେ ସମସ୍ତେ ଜାଣିଛନ୍ତି ଏହି ବର୍ଷ ଭାରତବର୍ଷ ଜି ଟ୍ୱେଣ୍ଟିର ପ୍ରେସିଡେନ୍ସି ବା ସଭାପତିତ୍ୱ ଗ୍ରହଣ କରିଛି ଏବଂ ଏହାର ଯେଉଁ ମୂଳମନ୍ତ୍ର ରହୁଛି ୱାନ୍ ୱାର୍ଲଡ଼ ୱାନ୍ ଫ୍ୟାମିଲି ୱାନ୍ ଫ୍ୟୁଚର୍ ଏବଂ ଏହାର ସ୍ୱାସ୍ଥ୍ୟର ଯେଉଁ ମୂଳମନ୍ତ୍ର ଅଛି ସେ ହେଉଛି ୱାନ୍ ହେଲ୍ଥ ওয়ান হেলথ কু বহুত বর্তমান গুরুত্ব দিয়া বিশেষত কোভিড নাইনটিন প্যাণ্ডেমিক পরে আমি সমস্তে ওয়ান হেলথর বা যেতে কি আনিমাল হ্যুমান এবং এনভারমেন্ট তিনজনপরি হারমোনি পারিবে তাকে ওয়ান হেলথ কুয়া যায় এবং এই বিষয়বস্তু উপরে পাই আমি আমার যে মুখ্য বক্তা অ পদ্মশ্রী রমণ খেড়কর আপনার মানে সমস্ত তাঁর জানতে চাইছেন আইসিএমআর সে हेड एपिडेमियोलॉजी एंड कम्युनिकेबल डिजीज रथिले जतेबेले कोविड पेंडेमिक रे सबब वेळ से मीडिया को आसुथले आपमनै समस्या ताकु देखि चंती एवं एहारो सभापतित्व करिबा पै में पद्मश्री एपीदास सर जे की ପ୍ରାକ୍ତନ କୁଳପତି ସେଣ୍ଟ୍ରାଲ୍ ୟୁନିଭର୍ସିଟି ତାମିଲନାଡ଼ୁର ଅଛନ୍ତି ଏବଂ ମଡ଼ରେଟର ଭାବେ ଡକ୍ଟର ଭେଙ୍କଟ ରାଓ ଅଛନ୍ତି ଏବଂ ଶହେରୁ ଦେଢ଼ଶହ ପାଖାପାଖି ୱେବିନାରରେ ସବୁ ବିଭିନ୍ନ ପ୍ରକାର ବିଭିନ୍ନ ଡାକ୍ତର ଭେଟେନାରିଆନ୍ ଷ୍ଟୁଡେଣ୍ଟସ୍ ପବ୍ଲିକ୍ ହେଲ୍ଥ ଷ୍ଟୁଡେଣ୍ଟସ୍ ସମସ୍ତେ ଏଥିରେ ଭାଗ ନେଉଛନ୍ତି ଏବଂ ଆମେ ଆଶା କରୁଛୁ ଏହି ୱେବିନାରଟି ସମସ୍ତଙ୍କ ମଧ୍ୟରେ ଏକ ସଚେତନତା ସୃଷ୍ଟି କରିପାରିବ ଆଗକୁ ଆମେ କିପରି ୱାନ୍ ହେଲ୍ଥ ମାଧ୍ୟମରେ ଆସିବା କିଛି ଇମର୍ଜିଂ ହେଉ ବା ରିଇମର୍ଜିଂ ଇନଫେକ୍ସନ୍କୁ କଣ୍ଟ୍ରୋଲ କରିପାରିବା